ବାତ୍ୟାରେ ନାମକରଣ କିଏ କରେ ଓ କାହିଁକି? ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହୋଇଛି ଏହି ସାମୁଦ୍ରିକ ଝଡ଼ ଏବଂ ଏହାର ନାମ ରଖାଯାଇଛି ତୌକତେ। ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଏହିଭଳି ନାମକରଣ କାହିଁକି କରାଯାଏ। ପାଣିପାଗ ବିଭାଗ, ବୈଜ୍ଞାନିକ ଏବଂ ସାଧାରଣ ଲୋକଙ୍କୁ ଜାଣିବାକୁ ସହଜ ହୋଇଥାଏ। ଅର୍ଥାତ୍ ଯେଉଁ ଅଞ୍ଚଳରୁ ବାତ୍ୟାର ସୃଷ୍ଟି ହୋଇଥାଏ ସେହି ଦେଶ କିମ୍ବା ଅଞ୍ଚଳ ସହିତ ନାମକରଣର ଏକ ସମ୍ବନ୍ଧ ଥାଏ। ଠିକ୍ ଆରବ ସାଗରରେ ଘନୀଭୂତ ହେଇ ସାମୁଦ୍ରିକ ଝଡ଼ର ନାମ ମିଆଁମାରରୁ ଆସିଛି। ମିଆଁମାରରେ ତୌକେତର ଅର୍ଥ ହେଉଛି ଜୋରରେ ଗର୍ଜନ କରୁଥିବା ଝିଟିପିଟି। ଅର୍ଥାତ୍ ଏହି ସାମୁଦ୍ରିକ ଝଡ଼ ମଧ୍ୟ ମିଆଁମାରରେ ଝିଟିପିଟି ଭଳି ସମୁଦ୍ର ଭିତରେ ଗମ୍ଭୀର ଗର୍ଜନ କରି ଉପକୂଳ ଆଡ଼କୁ ଅଗ୍ରସର ହେଉଛି। ତେବେ ଏକଥା ମଧ୍ୟ ଆସିବା ସ୍ୱାଭାବିକ ଯେ ଏଭଳି ନାମକରଣ କେବେଠାରୁ ଆରମ୍ଭ କରାଗଲା। ଏକ ରିପୋର୍ଟ ମୁତାବକ 1953 ମସିହାରେ ଆଣ୍ଟାର୍କଟିକା ମହାସାଗରରେ ଆସିଥିବା ଏକ ସାମୁଦ୍ରିକ ଝଡ଼ର ପ୍ରଥମ ନାମକରଣ କରାଯାଇଥିଲା। ଏହାପରେ ଭାରତ, ବାଂଲାଦେଶ, ଶ୍ରୀଲଙ୍କା ଭଳି ଉପକୂଳବର୍ତ୍ତୀ ଦେଶଗୁଡ଼ିକ ଅନେକ ବାତ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଛି। ହେଲେ ଅନେକ ଝଡ଼ର ନାମକରଣ କରାଯାଇନାହିଁ। ତାହାର ମଧ୍ୟ ଅନେକ କାରଣ ରହିଛି। କିନ୍ତୁ ଭାରତ ମହାସାଗର କ୍ଷେତ୍ରରେ ଥିବା 8ଟି ଦେଶ 2004 ମସିହାରେ ଏହି ନାମକରଣ ବ୍ୟବସ୍ଥା ଆରମ୍ଭ କରିଥିଲେ। ଏହି 8ଟି ଦେଶ ଥିଲେ ଭାରତ, ବାଂଲାଦେଶ, ମାଳଦ୍ୱୀପ, ଓମାନ, ପାକିସ୍ତାନ, ମିଆଁମାର, ଥାଇଲାଣ୍ଡ ଏବଂ ଶ୍ରୀଲଙ୍କା। ପରବର୍ତ୍ତୀ ସମୟରେ ଅର୍ଥାତ୍ 2018 ମସିହାରେ ଇରାନ, କତାର, ସାଉଦି ଆରବ, ୟେମେନ ଏବଂ UAE ଭଳି ଦେଶ ସାମିଲ ହୋଇଥିଲେ। ବର୍ତ୍ତମାନ ସୃଷ୍ଟି ହେଉଥିବା କୌଣସି ସାମୁଦ୍ରିକ ଝଡ଼କୁ ନେଇ ଏହି 13 ଦେଶ ହିଁ ନାମକରଣ ପାଇଁ ବିଚାର ବିମର୍ଶ କରୁଛନ୍ତି। ଏହି ଝଡ଼ ସୃଷ୍ଟି ହୋଇଥିବା ସ୍ଥାନର ଅବସ୍ଥିତି ଏବଂ ଅଞ୍ଚଳକୁ ପରିଲକ୍ଷିତ କରି ନାଁ ଧାର୍ଯ୍ୟ କରାଯାଉଛି। କିନ୍ତୁ କୌଣସି ସାମୁଦ୍ରିକ ଝଡ଼ର ନାମ କମିଟି ଦିଏ ନାହିଁ, ବରଂ ଏହା ପାଇଁ ଏକ ବ୍ୟବସ୍ଥା ରହିଛି। ଏଥିପାଇଁ ଆଲଫାବେଟ୍ ସିଷ୍ଟମ ମଧ୍ୟ ରହିଛି। ଯଦି ଭାରତ ମହାସାଗରରେ କୌଣସି ଝଡ଼ ସୃଷ୍ଟି ହୁଏ ତେବେ ଆଲଫାବେଟ୍ ଅନୁଯାୟୀ ଯେଉଁ ଦେଶର ନାମ ପ୍ରଥମେ ଆସିବ ସେହି ଦେଶ ନାମକରଣ ଦିଏ। ଯେମିତିକି ପ୍ରଥମେ ବାଂଲାଦେଶ, ଭାରତ, ପରେ କ୍ରମ ଅନୁଯାୟୀ ଅନ୍ୟ ଦେଶଗୁଡ଼ିକ ଦେଇଥାନ୍ତି। କିନ୍ତୁ ପ୍ରତିଟି ଥର ଭିନ୍ନ ଭିନ୍ନ ଦେଶ ବାତ୍ୟାର ନାମ ଦେଇଥାନ୍ତି। ତୌକତେ ବାତ୍ୟାର ନାମ ଯେଉଁଭଳି ଏଥର ମିଆଁମାର ଦେଇଛି। ভিডিওটি ଆପଣମାନଙ୍କୁ କିପରି ଲାଗିଲା ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।